ସାଙ୍ଗମାନେ ଏମିତି ଲୋକ ଅଛନ୍ତି ୟୁଟ୍ୟୁବ୍ ହଉ ଫେସବୁକ୍ ହଉ ଇନଷ୍ଟାଗ୍ରାମ୍ ହଉ ଭିଡ଼ିଓ ଦେଖିବେ ଲାଇକ୍ କରିବେନି କି କମେଣ୍ଟ ବି କରିବେନି, ସେଠି କିଛି କହିବେନି। ଆଉ ସେ ଦେଖା ଆଉ ସାମ୍ନାରେ ଡାଇରେକ୍ଟ କହିବେ ତୁ ଭିଡ଼ିଓ କରୁଛୁ, ଭଲ କରୁଛୁ। ଆଉ ଏଇ ଯେଉଁ କଥାଟା କହିଲ, ସେ କମେଣ୍ଟରେ ଏତିକି ପଦେ ଲେଖିଦେଇଥିଲେ ତୁମର କ'ଣ ସରିଯାଇଥାନ୍ତା? ନା ଲାଇକ୍ଟା କରିଥିଲେ ତୁମର ସରିଯାଇଥାନ୍ତା? ଭାବିଦେବେ ଯଦି ଆମେ କମେଣ୍ଟଟା କରିଦେବୁ ସେ ପାଇଯିବ ପଇସା, ଲାଇକ୍ଟା କରିଦେବୁ ସେ ପଇସା ପାଇଯିବ। ସେଠି କହିବେ ନା, ଭିଡ଼ିଓରେ କିଛି କହିବେନି, ଡାଇରେକ୍ଟ କହିବେ ହଁ ଭଲ କରୁଛୁ କରେ, ଏମିତି କ'ଣ କରୁଛୁ, ଯାହା ବି କହିବେ ଡାଇରେକ୍ଟ କହିବେ। କାହିଁକିନା ସେଠି କମେଣ୍ଟଟା କରିଦେଲେ କ'ଣଟା ଅସୁବିଧା ହେବ? ନା କମେଣ୍ଟ କରିବେନି ତମେ ପଇସା ପାଇଯିବ। ଆଉ ଗୋଟେ ଲୋକ, ଆଉ ମାନେ ସବୁ ଏମିତି ଲୋକ ଥିବେ, ତୁମେ ଧର ନୂଆ ନୂଆ ଫେସବୁକ୍ ଆରମ୍ଭ କରୁଛ, ଫଲୋ କରିଦେବେ, ବାଇଚାନ୍ସ ଫଲୋ କରିଦେଇଥିବେ ତ କେହି ମାନେ